ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। ଜଣେ ବ୍ୟକ୍ତି ଜଣେ ସାଧୁଙ୍କୁ ପଚାରିଲେ, "ହେ ମହାରାଜ, ଗୀତାର ସବୁଠାରୁ ଆମକୁ କେଉଁ କଥାଟି ଭଲ ଲାଗେ?" ସାଧୁ ଜଣକ ବହୁତ ସୁନ୍ଦର କଥାଟି କହିଲେ, "ସବୁଠାରୁ ସୁନ୍ଦର କଥା ଯେଉଁଟା ମୋତେ ଭଲ ଲାଗେ, ସେ କଥାଟି ହେଉଛି ଦୁଇଟି। ପ୍ରଥମତଃ ହେଉଛି, ସମୟ ସ୍ଥିର, ଘଟଣା ସ୍ଥିର ଏବଂ ତୁମେ ଯାହାକୁ ହରାଉଛ, ତାଠାରୁ ଭଲ ନିଶ୍ଚୟ ପାଇବ। ଆଉ ଦ୍ୱିତୀୟଟି ସବୁଠାରୁ ସୁନ୍ଦର କଥା ହେଉଛି ଯେ ତୁମେ ତୁମର ଦୁଃଖ ଦୂର କରିବା ପାଇଁ ଅନ୍ୟମାନଙ୍କୁ ଖୋଜୁଛ। ହେ ପାର୍ଥ, ତୁମେ ନିଜର ଏବଂ ଅନ୍ୟମାନଙ୍କର କ୍ଷତକୁ ସୁସ୍ଥ କରିବା ପାଇଁ ଯଥେଷ୍ଟ।" ବନ୍ଧୁମାନେ, ଠିକ୍ କହିଲି ନା? ଜୟ ଜଗନ୍ନାଥ।